ପିଲାମାନଙ୍କୁ ନେଇ ହେବ ଆଲୋଚନା। ସ୍କୁଲରେ ହେବ ପିଟିଏ ବୈଠକ, ପ୍ୟାରେଣ୍ଟସ୍ ଟିଚର୍ ଆସୋସିଏସନ୍ ବୈଠକ। ଆଜି ସ୍କୁଲରେ ବସିବ ପିଟିଏ ବୈଠକ, କ'ଣ ହେବ ଆଲୋଚନା, କ'ଣ ନିଆଯିବ ନିଷ୍ପତ୍ତି, କ'ଣ ରହିବ ବିଷୟବସ୍ତୁ, ଏ ସମସ୍ତ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକ ଅପଡ଼େଟ୍ ପାଇଁ ଆମର ଅଫିସିଆଲ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ଦେଖିବା କ'ଣ ରହିଛି ଖବର। ଆଜି ସ୍କୁଲରେ ବସିବ ପିଟିଏ ବୈଠକ, ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖରୁ ଖୋଲିବାକୁ ଯାଉଛି 1ରୁ 5 ଶ୍ରେଣୀ। ଏଥିସହ 6ଠ ଓ 7ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କ୍ଲାସରୁମ୍ ଶିକ୍ଷା ଆରମ୍ଭ ପୂର୍ବରୁ ଆସନ୍ତା 26 ତାରିଖରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ବୈଠକ କରାଯାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ବିଚାର ବିମର୍ଶ କରାଯିବ। ଏଥିସହ ବିଦ୍ୟାଳୟ ଖୋଲିବା ଦିନ ଯେପରି 100% ଉପସ୍ଥାନ ରୁହେ, ସେ ନେଇ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯିବ। ଏହି ବୈଠକର ସମୟ ଅବଧି ଘଣ୍ଟାଏ ରହିବ। ବୈଠକ କେଉଁ ସମୟରେ ହେବ ସେ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିର୍ଦ୍ଧାରଣ କରିବେ। ସ୍କୁଲର ପରିବେଶ, ହଲ୍, କ୍ଲାସରୁମ୍ ଆଧାରରେ ପ୍ରଧାନ ଶିକ୍ଷକ କ୍ଲାସ୍ ଅନୁଯାୟୀ ବୈଠକ କରିବେ। ଏଥିରେ କୋଭିଡ଼ ନିୟମ ଯଥା ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାରକୁ କଡ଼ାକଡ଼ି କରାଯିବ। କେଉଁଭଳି ବୈଠକ ହେବ ସେ ନେଇ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏଣ୍ଡ ଡିପିସି ମାନେ ଜିଲ୍ଲା ଓ ବ୍ଲକ୍ ସ୍ତରରେ ମନିଟରିଂ ଟିମ୍ ଗଠନ କରିବେ, ଯେଉଁଥିରେ DIET ଅଧ୍ୟକ୍ଷ, ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ବ୍ଲକ୍ ସ୍ତରୀୟ ଅଫିସର, ଜିଲ୍ଲା 7 ଟିମ୍ର ସଦସ୍ୟ, CRCC ମାନେ ରହିବେ। ରାଜ୍ୟର ସମସ୍ତ ସ୍କୁଲରେ ଯେପରି ବୈଠକ ହୁଏ ସେଥିପ୍ରତି ଗୁରୁତ୍ୱ ଦେବେ। ବ୍ଲକ୍ ଅନୁଯାୟୀ ପିଟିଏ ବୈଠକର ତଥ୍ୟ 7 ଦିନ ମଧ୍ୟରେ ଓସେପା ନିକଟରେ ଦାଖଲ କରିବାକୁ କୁହାଯାଇଛି। ତ ଯେହେତୁ 28 ତାରିଖରୁ 1ମ ଶ୍ରେଣୀଠାରୁ 7ମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଖୋଲିବାକୁ ଯାଉଅଛି, ତ ପିତାମାତାଙ୍କୁ ଏବଂ ଅଭିଭାବକମାନଙ୍କୁ ଅବଗତ କରାଇବା ନିମନ୍ତେ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସମସ୍ତ ବିଦ୍ୟାର୍ଥୀମାନେ ବାସ୍ତବରେ ସ୍କୁଲକୁ ଆସିବା ପୂର୍ବରୁ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରାଯିବ ଯେ ସେମାନେ ନିଜର ପିଲାମାନଙ୍କୁ ମାସ୍କ, ସାନିଟାଇଜର ୟୁଜ୍, ସାମାଜିକ ଦୂରତା ଏ ସମସ୍ତ ଜିନିଷ ଉପରେ ଅବଗତ କରାଇବେ। ତ ସେଥିନିମନ୍ତେ ବୈଠକ କରାଯାଉଛି। ତ ସୁନିଶ୍ଚିତ ରୂପେ ଏହି ପଦକ୍ଷେପଟି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଆପଣମାନେ ଗୋଟେ ଶିକ୍ଷିତ ସମାଜର ଶିକ୍ଷିତ ବ୍ୟକ୍ତି ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ସେକ୍ସନ୍ରେ ନିଜର ମତକୁ ଉପସ୍ଥାପନ କରନ୍ତୁ। ଧନ୍ୟବାଦ।